ସରକାରଙ୍କ ନିର୍ଦ୍ଦେଶ କ୍ରମେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଶବାସୀଙ୍କ ମନରେ ଭାରତ ସ୍ୱାଧୀନତାର ବାର୍ତ୍ତା ଓ ଦେଶପ୍ରେମର ଭାବନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ସମସ୍ତେ ନିଜ ନିଜର ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଖ୍ୟ ଡାକଘର ତରଫରୁ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଡାକଘରର ସମସ୍ତ କର୍ମଚାରୀ ସାମିଲ ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ବିଭିନ୍ନ ସ୍ଲୋଗାନ ଦେଇ ମୁଖ୍ୟ ଡାକଘରଠାରୁ ବାହାରି କୋର୍ଟ ରାସ୍ତାରେ LIC ଅଫିସ ଛକ ଦେଇ ହାଇସ୍କୁଲ ଛକ, ସେଠାରୁ ରେଡ୍କ୍ରସ୍ ରୋଡ୍ ଦେଇ ଫେରିଥିଲେ। ମୋ ନାଁ ହେଉଛି ମିହିର ପ୍ରସାଦ ପଟ୍ଟନାୟକ, ଡେପୁଟି ପୋଷ୍ଟମାଷ୍ଟର ଭଞ୍ଜନଗର ପୋଷ୍ଟ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ହର ଘର ତ୍ରିରଙ୍ଗା, ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ତ୍ରିରଙ୍ଗାର ମହତ୍ଵ କ'ଣ, ତାକୁ ନେଇକରି ଆଜି ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଭଞ୍ଜନଗର ପୋଷ୍ଟର ସମସ୍ତ ଆମର ଷ୍ଟାଫ୍ ଆସିଥିଲେ, ଉପନୀତ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଆମର ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଭଞ୍ଜନଗର ପୋଷ୍ଟର ସମ୍ମୁଖରୁ ଆରମ୍ଭ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ଆମର ସର୍କୁଲେଟ୍ ଅଫିସ୍ ଦେଇ LIC କୋଲୋନି ଆଉ ଓମେନ୍ସ କଲେଜ ଦେଇ ଆମ ଅଫିସରେ ଆମେ ପହଞ୍ଚିଲୁ। ଆମର ଆସିଷ୍ଟାଣ୍ଟ ସୁପରିନ୍ଟେଣ୍ଡେଣ୍ଟ ଭଞ୍ଜନଗର ହେଡ୍ ପୋଷ୍ଟ ଅଫିସ, ପୋଷ୍ଟମାଷ୍ଟର ଶୁଭାଶିଷ ମଣ୍ଡଳ, ପ୍ଲସ୍ ଆମର ସମସ୍ତ କର୍ମକର୍ତ୍ତା ଭଞ୍ଜନଗର ହେଡ୍ ପୋଷ୍ଟ ଅଫିସର ଏଥିରେ ସାମିଲ ହୋଇ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ପରିଚାଳନା କରିପାରିଛି। ମୁଁ ଶୁଭାଶିଷ ମଣ୍ଡଳ, ପୋଷ୍ଟମାଷ୍ଟର ଭଞ୍ଜନଗର ଏଚ। ଆଜି ଆମର ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ଲାଗିବା ପାଇଁ 13, 14, 15ରେ ସମସ୍ତଙ୍କ ଘରେ ତ୍ରିରଙ୍ଗା ଲାଗୁ, ସେଥିପାଇଁ ଆମେ ଗୋଟେ ଆଜି ସକାଳୁ ପ୍ରଭାତ ଫେରି କରିଥିଲୁ। ପ୍ରଭାତ ଫେରିରେ ଆମେ ଆମ ଭଞ୍ଜନଗର ହେଡ୍ପୋଷ୍ଟ ଅଫିସରୁ ବାହାରିକି ଆମେ ବିଭିନ୍ନ ସହରର ବିଭିନ୍ନ ଜାଗା ପରିକ୍ରମା କରିକି ପୁଣି ଆଉ ଥରେ ଆମ ଆମ ପୋଷ୍ଟ ଅଫିସକୁ ଫେରି ଆସିଥିଲୁ। ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ, ଆଉ ପ୍ରତ୍ୟେକ ଲୋକଙ୍କ ଘରେ ଏଇ ଯେଉଁ ଆମର ସ୍ୱାଧୀନତା ଦିବସର ପାଳନ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ଆମର ତ୍ରିରଙ୍ଗା ଲାଗୁ। 13, 14, 15 ଏଇ 3 ଦିନ ପାଇଁ ଆମେ ଜାତୀୟ ପତାକାକୁ ଆମେ ପ୍ରତ୍ୟେକ ଘରେ ଉଡ଼ାଇବା। ଭଞ୍ଜନଗର JK ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।